ଅଡିଓ ଭାଇରାଲ ହଉଛି ଆପଣ ଜାଣିଥିବେ କି ଚାନ୍ଦବାଲି ବିଧାୟକ ବୋମକେଶ ରାୟଙ୍କ ଗୋଟେ ପୋଲିସ ଏଏସଆଇ କୁ ଧମକ ଦଉଛନ୍ତି, ତାକୁ ଡିଜିଙ୍କ ପାଖରେ ବସି ଫୋପାଡ଼ି ଦେବେ, ଟ୍ରାନ୍ସଫର କରିଦେବେ କହୁଛନ୍ତି, ଅଡିଓ ଭାଇରାଲ ହେଇଛି। ଏମିତି ତ ବହୁତ ଦୃଷ୍ଟାନ୍ତ ଅଛି, ସେ ଗୋଟିଏ ଦୃଷ୍ଟାନ୍ତକୁ କହିଲେ କ'ଣ ଲାଭ ଅଛି? କିଛି ରାଜନୈତିକ ଲୋକ ଏମଏଲଏ ସରକାରୀ ଅଫିସରଙ୍କୁ ରାସ୍ତାରେ ଉଠବସ କରାଉଛନ୍ତି, କେଉଁଠି ଧମକାଉଛନ୍ତି, କେଉଁଠି ତହସିଲଦାରକୁ ଧମକାଉଛନ୍ତି, କେଉଁଠି ପୋଲିସକୁ ଧମକାଉଛନ୍ତି। ଇଏ ଉଦାହରଣ ବହୁତ ଅଛି ଓଡ଼ିଶାରେ, ଗଲା 20 ବର୍ଷ ହେଲା। ଗୋଟିଏ ନିର୍ଦ୍ଦିଷ୍ଟ ଏମଏଲଏଙ୍କ ବିଷୟରେ କାହିଁ ପଚାରୁଛନ୍ତି? ଏଇଟା ତାଙ୍କ କଲଚର, ଆପଣ ଦୁଃଖଦାୟକ ଘଟଣା। ଗଣତନ୍ତ୍ର ରାଷ୍ଟ୍ର ଏପରି ହେବା ଉଚିତ ନୁହଁ।